ଚା ଦୋକାନରେ ବସିଥିଲା ମୁଁ ମୋ ପୁଅ ମୁଁ କାମକୁ ଆସିଥିଲି ମୁଁ 9:30 ବେଳକୁ ଗଲା ବେଳକୁ ଚା ଦୋକାନରେ ବସିଥିଲା ତାପରେ ମୁଁ ଆଉ ଦେଖିନି ସିଏ କ'ଣ କହୁଛନ୍ତି ସିଆଡ଼େ ବାହାରକୁ ରାସ୍ତାରେ ଚାଲୁଥିଲା ଏଇଠୁ ଉଠେଇକି ନେଉଛନ୍ତି ଉଠେଇକି ଆଣିକି ପିକଅପ୍ରେ ତାକୁ ମାରିଦେଇଛନ୍ତି ସେ 15 ଦିନ ତଳେ ଝଗଡ଼ା ହେଇଥିଲା ସେ ଝଗଡ଼ାରେ ରାଗ ରଖିକି ମାରିଛନ୍ତି ବୋଧେ ଆଉ ସାମ୍ନାହର ଏମିତି ଝଗଡ଼ା ହେଇଥିବ ପିଆ ପିଇରା ଇଏ ଏଇ ପଲିସ କାମ କରେ ଯେଉଁ କବାଟ ଝରକା ହରକା ନାଇଁ ସାଙ୍ଗ ହେଇକି ଯାଇନି ତାକୁ ଜବରଦସ୍ତି ଟେକିକି ନେଇଛନ୍ତି ବୋଲି ପିଲା କହୁଛନ୍ତି।